ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ପ୍ରାର୍ଥନା ମିଶ୍ର, ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ପ୍ରଥମେ ଆମେ ଆଲୋଚନା କରିବା ଟାଇଫଏଡ଼୍ ରୋଗ ସମ୍ପର୍କରେ। ତ ଟାଇଫଏଡ଼୍ ରୋଗରେ କ'ଣ ହୁଏ? ଅନ୍ତନାଳୀ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଜ୍ୱର ହୋଇଥାଏ। ତେଣୁ ଏହାର ଅନ୍ୟ ନାମ ହେଉଛି ଆନ୍ତ୍ରିକ ଜ୍ୱର ବା ଆକୁ ଟାଇଫଏଡ଼୍ ଜ୍ୱର ବୋଲି ମଧ୍ୟ କୁହାଯାଏ। ତ ଏଇ ଟାଇଫଏଡ଼୍ ରୋଗର କାରଣ ଗୁଡ଼ିକ କ'ଣ ନା, ଟାଇଫଏଡ଼୍ ରୋଗରେ ରୋଗୀର ମଳରେ ଥିବା ସାଲମୋନେଲା ଟାଇଫି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ଏହି ଟାଇଫଏଡ଼୍ ରୋଗ ବ୍ୟାପିଥାଏ। ଟାଇଫଏଡ଼୍ ହେଉଛି ଏକ ଜଳବାହିତ ରୋଗ। ତ ଯାହାକୁ ଟାଇଫଏଡ଼୍ ଜ୍ୱର ହେଇଥିବ ବା ସାଲମୋନେଲା ଟାଇଫି ଦ୍ୱାରା ଆକ୍ରାନ୍ତ ହେଇଥିବ, ସେହି ରୋଗୀ ଶରୀରରୁ ଏହି ବ୍ୟାକ୍ଟେରିଆ ନିର୍ଗତ ହୋଇ ଖାଦ୍ୟ ଆଉ ଜଳ ମାଧ୍ୟମରେ ଆସି ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ ଆଉ ଟାଇଫଏଡ଼୍ ରୋଗ ସୃଷ୍ଟି କରେ। ତ ଏହା ହେଉଛି ଟାଇଫଏଡ଼୍ ରୋଗର କାରଣ। ତମେ ମନେ ରଖ, ଟାଇଫଏଡ଼୍ ରୋଗ ପାଇଁ ଦାୟୀ ହେଉଥିବା ବ୍ୟାକ୍ଟେରିଆଟି ହେଉଛି ସାଲମୋନେଲା ଟାଇଫି। ତ ଟାଇଫଏଡ଼୍ ରୋଗର ବର୍ତ୍ତମାନ ଦେଖିବା ଲକ୍ଷଣ ଗୁଡ଼ିକ କ'ଣ କ'ଣ। ରୋଗର ପ୍ରଥମ ଅବସ୍ଥାରେ ମୁଣ୍ଡ ବ୍ୟଥା ହେବ, ଦୁର୍ବଳତା, ତଣ୍ଟି ଦରଜ ଆଉ କୋଷ୍ଠକାଠିନ୍ୟ ଭଳି ଲକ୍ଷଣମାନ ପ୍ରକାଶ ପାଇବ ଆଉ ଧୀରେ ଧୀରେ ଜ୍ୱର ହେବା ଆରମ୍ଭ ହେବ। ତାପରେ କ୍ଷୁଦ୍ରାନ୍ତ୍ରରେ ଘା ହେବ। ପରବର୍ତ୍ତୀ ଅବସ୍ଥାରେ ବାନ୍ତି, ତରଳ ଝାଡ଼ା ଆଉ ପେଟରେ ଯନ୍ତ୍ରଣା ମଧ୍ୟ ଦେଖାଯାଏ। ଏହି ରୋଗର ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭର 10 ଦିନ ମଧ୍ୟରେ ଦେଖାଯାଏ। ତ ଆକୁ ଆମେ ଚିକିତ୍ସା କେମିତି କରିବା ନା, ପ୍ରଥମେ ରୋଗୀକୁ ତାପମାତ୍ରା ହ୍ରାସକାରୀ ଔଷଧ ସହ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଚିକିତ୍ସା କରାଯାଏ ଆଉ ରୋଗୀକୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ପୂର୍ବରେ ଆମେ ଆଲୋଚନା କରିଛେ ଯେ ବ୍ୟାକ୍ଟେରିଆକୁ ନଷ୍ଟ କରିବା ପାଇଁ ଆମେ ଆଣ୍ଟିବାୟୋଟିକ୍ର ପ୍ରୟୋଗ କରୁଛେ। ତ ତେଣୁ ଟାଇଫଏଡ଼୍ ଏକ ବ୍ୟାକ୍ଟେରିଆ ଜନିତ ରୋଗ। ଆକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ପାରାସିଟାମଲ୍ ଆଉ ଆଣ୍ଟିବାୟୋଟିକ୍ ଔଷଧ ପ୍ରୟୋଗ କରିବା ପାଇଁ ପଡ଼ିବ। ତ ଇଏ ତ ଗଲା ଚିକିତ୍ସା କଥା। ତାକୁ ନିବାରଣ ଆଉ ନିୟନ୍ତ୍ରଣ କେମିତି କରିବା ନା, ଟାଇଫଏଡ଼୍ ରୋଗୀର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ, ସେଥିପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ। ଖାଦ୍ୟକୁ ଘୋଡ଼ାଇ ରଖିବା ଆଉ ସେଥିରେ ଯେପରି ମାଛି ବା ଅନ୍ୟାନ୍ୟ କୀଟ ବସିବେ ନାହିଁ, ତାହା ପ୍ରତି ନଜର ରଖିବା ଉଚିତ। ଟାଇଫଏଡ଼୍ ରୋଗର ନିବାରଣ ନିମନ୍ତେ ଡାକ୍ତରଙ୍କ ପରାମର୍ଶରେ ପ୍ରତିଷେଧକ ଟୀକା ନେବାକୁ ମଧ୍ୟ ପଡ଼ିବ। ତ ଇଏ ଗଲା ଟାଇଫଏଡ଼୍ ରୋଗ ସମ୍ପର୍କରେ ତଥ୍ୟ। ଏଠି ଆମେ ଟାଇଫଏଡ଼୍ ରୋଗର କାରଣ, ଲକ୍ଷଣ, ଚିକିତ୍ସା, ନିବାରଣ ଆଉ ନିୟନ୍ତ୍ରଣ ବିଷୟରେ ଜାଣିଲେ। ତ ନେକ୍ସଟ ଆମେ ଆଲୋଚନା କରିବା ଡାଇରିଆ। ଡାଇରିଆ ନା ତୁମେ ସମସ୍ତେ ଶୁଣିଛ। ଆମେ ସାଧାରଣତଃ ଝାଡ଼ା ବାନ୍ତି ହେଲେ ଡାଇରିଆ ବୋଲି କହୁଛେ। ଠିକ୍ କଥା। ଏହି ରୋଗକୁ ଅତିସାର ବା ପତଳା ଝାଡ଼ା ମଧ୍ୟ କୁହାଯାଏ। ଏହା ଦୁଇ ପ୍ରକାରର ଅଛି। ଗୋଟେ ହେଲା ଆକ୍ୟୁଟ୍ ଆଉ କ୍ରନିକ୍। ଆକ୍ୟୁଟ୍ ଆଉ କ୍ରନିକ୍ କଥା ବି ଆଗରୁ କହିଛେ ଯେ ଯାହା ଶୀଘ୍ର ଭଲ ହେଇଯାଉଥିବ ସିଏ ଆକ୍ୟୁଟ୍ ଆଉ ଯାହା ଡେରିରେ ଭଲ ହେଉଥିବ ସିଏ ହେଉଛି କ୍ରନିକ୍। ତ ଡାଇରିଆ ରୋଗର କାରଣ କ'ଣ ନା, ଇ କୋଲାଇ, ସାଲମୋନେଲା, ସିଗେଲା ଭଳି କେତେକ ବ୍ୟାକ୍ଟେରିଆ ଆମ ଅନ୍ତ୍ରନାଳୀରେ ପ୍ରବେଶ କରି ଏହି ଡାଇରିଆ ରୋଗ ସୃଷ୍ଟି କରିଥାନ୍ତି। ଏହି ବ୍ୟାକ୍ଟେରିଆ ରୋଗୀର ମଳରେ ରହିଥାଏ। ସେହି ମଳର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି ଖାଦ୍ୟ ଦୂଷିତ ହେଲେ ଏହି ରୋଗଟି ସୃଷ୍ଟି ହୋଇଥାଏ। ଆଉ କ'ଣ କାରଣ ହେଇପାରେ? ଇଏ ତ ଗଲା ଗୋଟେ ରିଜନ୍। ଦୂଷିତ ଖାଦ୍ୟ ବ୍ୟତୀତ ଯଦି ଆମେ ଅଧିକ ଖାଇବା ବା ଗୁରୁପାକ ଗରିଷ୍ଠ ଖାଦ୍ୟ ବେଶୀ ସେବନ କରିବା କିମ୍ବା ପଚାସଢ଼ା ଖାଦ୍ୟ ସେବନ କଲେ ମଧ୍ୟ ଏଇ ଡାଇରିଆ ରୋଗ ହୋଇଥାଏ। ତୁମମାନେ ଲକ୍ଷ୍ୟ କରିଥିବ, ଭୋଜି ଭାତରେ ବହୁତ ଗୁଡ଼ିଏ ଖାଇଦେଲେ ବା ଯେତିକି ଆବଶ୍ୟକ ତାଠୁ ଅଧିକ ଖାଦ୍ୟ ଖାଇଦେଲେ ଆମକୁ ଝାଡ଼ା ବାନ୍ତି ରୋଗ ମଧ୍ୟ ହୋଇଯାଏ। ତ ଏହି ରୋଗର ଲକ୍ଷଣ କ'ଣ ନା, ଏହି ରୋଗରେ ରୋଗୀର ତଳି ପେଟରେ ପୀଡ଼ା ହେବା ସହ ପତଳା ଝାଡ଼ା ହୁଏ। ପେଟ ବଥା ହେବ ଆଉ ଝାଡ଼ା ହେବ। ବାରମ୍ବାର ମଳତ୍ୟାଗ କରିବା ପାଇଁ ଇଚ୍ଛା ହୁଏ। ଲାଳ, ରକ୍ତ ଆଉ ଫେଣ ମଳ ସହିତ ଝାଡ଼ାରେ ବାହାରି ଆସେ। ତା ସହିତ ଆଉ କ'ଣ ହୁଏ? ମୁଣ୍ଡ ବୁଲାଏ, ଜ୍ୱର ହୁଏ, ତୃଷ୍ଣା ବା ଶୋଷ ଲାଗେ, ଜିହ୍ବାର ମଳିନତା, ଏସବୁ ଲକ୍ଷଣ ଗୁଡ଼ିକ ମଧ୍ୟ ଦେଖାଯାଏ। ବେଳେବେଳେ ଏହି ରୋଗ ହଇଜା ଭଳି ଅବସ୍ଥା ମଧ୍ୟ ସୃଷ୍ଟି କରେ। ରୋଗୀର ଝାଡ଼ାକୁ ଯଦି ଅଣୁବୀକ୍ଷଣ ସାହାଯ୍ୟରେ ନେଇ ପରୀକ୍ଷା କରିବା, ତାହେଲେ ଆମେ ଡାଇରିଆ ରୋଗର କାରଣ ଜାଣିପାରିବା ବା ରୋଗ ନିରୂପଣ କରିପାରିବା। ଚିକିତ୍ସା କେମିତି କରାଯିବ ନା ଯେହେତୁ ଝାଡ଼ା ବାନ୍ତି ଦ୍ୱାରା ଆମ ଦେହର ତରଳ ଅଂଶ ଚାଲିଯାଏ ବା ବଡ଼ି ଡିହାଇଡ୍ରେଟେଡ଼୍ ହୋଇଯାଏ, ତେଣୁ ରୋଗୀକୁ ଯେତେ ସମ୍ଭବ ତରଳ ଖାଦ୍ୟ ଦେବା ଉଚିତ, ଯେପରିକି ପଇଡ଼ ପାଣି, ପତଳା ପେଜ ତୋରାଣି, ଲେମ୍ବୁ ସରବତ, ଘୋଳ ଦହି, ବାର୍ଲି ପାଣି, ORS ମିଶା ଜଳ, ଏସବୁ ପିଇବା ଆବଶ୍ୟକ। ରୋଗୀର ଅବସ୍ଥା ଅଧିକ ଖରାପ ହେଲେ ତରଳ ଖାଦ୍ୟ ସହିତ ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ ଦିଆଯିବା ଉଚିତ ଆଉ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ହୋଇଥାଏ। ତ ଆଜି ଆମେ ଦୁଇଟି ରୋଗ ବିଷୟରେ ଆଲୋଚନା କଲେ। ଗୋଟେ ହେଲା ଟାଇଫଏଡ଼୍, ଆଉ ଗୋଟେ ହେଲା ଡାଇରିଆ। ଟାଇଫଏଡ଼୍ ରୋଗର କାରଣ ହେଉଛି ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଆଉ ଡାଇରିଆ ରୋଗର କାରଣ ହେଉଛି ଇକୋଲାଇ, ସାଲମୋନେଲା, ସିଗେଲା ଇତ୍ୟାଦି ବ୍ୟାକ୍ଟେରିଆ। ଟାଇଫଏଡ଼୍ ରୋଗରେ ରୋଗୀକୁ ଜ୍ୱର ହେବା ସହିତ ଉଦରରେ ଯନ୍ତ୍ରଣା, କ୍ଷୁଦ୍ରାନ୍ତ୍ରରେ ଘା, ତଣ୍ଟି ଦରଜ, ଦୁର୍ବଳତା, କୋଷ୍ଠକାଠିନ୍ୟ, ମୁଣ୍ଡବିନ୍ଧା ପରି ଲକ୍ଷଣ ଦେଖାଯାଏ। ଡାଇରିଆ ହେଲେ ତଳି ପେଟରେ ପୀଡ଼ା, ପତଳା ଝାଡ଼ା, ମୁଣ୍ଡ ବୁଲେଇବା, ଜ୍ୱର, ତୃଷ୍ଣା ଆଉ ହଇଜା ଭଳି ଅବସ୍ଥା ମଧ୍ୟ ଦେଖାଯାଏ। ତ ଉଭୟ ରୋଗରେ ଆମେ ଆଣ୍ଟିବାୟୋଟିକ୍ର ପ୍ରୟୋଗ କରିପାରିବା। ଟାଇଫଏଡ଼୍ର ନିବାରଣ ଆଉ ନିୟନ୍ତ୍ରଣ ପାଇଁ ପ୍ରତିଷେଧକ ଟୀକା ଅଛି, କିନ୍ତୁ ଡାଇରିଆ ପାଇଁ ପ୍ରତିଷେଧକ ଟୀକା କିଛି ନାହିଁ। ତ ଏଇ ଦୁଇଟି ତୁମମାନେ ବହିରୁ ଭଲସେ ପଢ଼ିବ ଆଉ ମନେ ରଖିବ। Thank you, students.